ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। ଉପାନ୍ତରେ ବାଟ ହୁଡୁଛି ସରକାରୀ ଯୋଜନା। ଭତ୍ତାରୁ ବଞ୍ଚିତ ହେଉଛନ୍ତି ଗରିବ ହିତାଧିକାରୀ। ଗୋଟେପଟେ ମାଆକୁ ସମ୍ମାନ ଓ ଗାଁର ବିକାଶ କଥା କହୁଛନ୍ତି ସରକାର, ହେଲେ ବାସ୍ତବରେ ସରକାରୀ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ଦୃଶ୍ୟ ବୟାନ କରୁଛି। ଏମାନେ ହେଉଛନ୍ତି ସେହି ମା ଯାହାଙ୍କୁ ମିଳିନି ସରକାରୀ ଯୋଜନାର ସୁଫଳ। ନୟାଗଡ଼ ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର କଣ୍ଡରା ସିଂ ଗାଁ ସମେତ ପ୍ରାୟ ଅଧିକାଂଶ ଗାଁରେ ଏଭଳି ସମସ୍ୟା। ପ୍ରାୟ 50ରୁ ଅଧିକ ଯୋଗ୍ୟ ପରିବାର ଭତ୍ତା ପାଇବାରୁ ବଞ୍ଚିତ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି ପରେ ବି ମିଳୁନି ସୁଫଳ। ଶୁଣନ୍ତୁ କ'ଣ କହୁଛନ୍ତି ଏଇ ମା ମାନେ। ଆପଣ ପେନସନ ପାଉଛନ୍ତି? ପାଉଛି ଯେ ହଜାର ଟଙ୍କା ଯେ ଇଏ କମ୍ପାନୀ ଇଏ ନୁହଁ, ସରକାରୀ ନୁହଁ। ମୋ ସ୍ୱାମୀ ଚଟକଳରେ ଚାକିରି କରିଥିଲା, ମୁଁ ଟଙ୍କା ଆମେ ଟଙ୍କା ସେ ଟଙ୍କା ରଖିକିରି ଆମେ ସେ ଟଙ୍କା ପାଉଛୁ। ମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି? ନାଇଁ ନାଇଁ ନାଇଁ, ଏମାନେ ସବୁ ଯାଇକି ତାରା କହିଲେ ସେ ପେନସନ ପାଉଛନ୍ତି, ଆଉ ତାଙ୍କୁ ଟଙ୍କା କଟେଇ ଦିଅ ବୋଲି ଭତ୍ତା ଟଙ୍କା। ଆଉ ମୁଁ 3.5 ବର୍ଷ ପାଇଥିଲି ଭତ୍ତା, ମୋ ସାଙ୍ଗରେ ବିଧ୍ୱସ୍ତ ହୋଇକି ଭତ୍ତା ମୋର କାଟି ଦେଇଛନ୍ତି, ପେନସନ ପାଉଛି ବୋଲି। ଆଉ ବ୍ଲକକୁ ଗଲି, ପଞ୍ଚାୟତକୁ ଯାଇଛି, ପେନସନ କେଉଁ ପେନସନ କହୁନି, କମ୍ପାନୀ ପେନସନ ମୁଁ ପାଉଛି, ପାଉଥିଲି 1000 ଟଙ୍କା, ସେଇଠୁ ମୋର କାଟି ଦେଇଛନ୍ତି। ଆଉ ଯେତେ ଆମେ ପକଉଛୁ କରୁଛୁ କରେଇ ଦେଉନାହାନ୍ତି। ଭତ୍ତା 3 ଥର ମୁଁ ପାଇଛି ମୋ ସ୍ୱାମୀ ମରିଆରେ, ମୋ ସ୍ୱାମୀ ପାଉଥିଲେ, ଆଉ ମୋ ସ୍ୱାମୀ ମରିଆରେ ମୁଁ ଭତ୍ତା ପାଉଥିଲି, 3 ଥର ପାଇଛି। ମୋ ବଡ଼ ପୁଅ ସିକ୍ୟୁରିଟି ଗାର୍ଡ଼ ଅଛି, ଆଉ ମୋ ଝିଅ ପୁଅ ଏଇ ଶିକ୍ଷା ସେବାରେ ଅଛି ବୋଲି ଗୋଟେ ଏମିତି କମ୍ପ୍ଲେନ୍ କରିକି କାଟିଛି। ଆଉ ଅନୁରୋଧ, ଭତ୍ତାଟା କେମିତି ମିଳିବ? ଆଉ ଗ୍ରାମାଞ୍ଚଳର ବିକାଶ ପାଇଁ ରହିଛି ଅନେକ ଯୋଜନା, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଅଭିଶପ୍ତ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ସେପଟେ ସ୍ଥାନୀୟ ନେତାମାନେ ଗରିବ ହିତାଧିକାରୀଙ୍କ ଭତ୍ତା ଟଙ୍କା ହରିଲୁଟ କରୁଥିବା ଅଭିଯୋଗ ହୋଇଛି, ତେଣୁ ଯୋଜନାରୁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଏ ସମ୍ପର୍କରେ ରଣପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। 60 ବର୍ଷର ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ବିଧବା ଭତ୍ତା ପାଇବା ପାଇଁ ସରକାରଙ୍କର ନିୟମ ହେଉଥିବା ବେଳେ ଏମାନଙ୍କୁ କାହିଁକି ହତାଦର କରାଯାଉଛି? ଭତ୍ତା ପାଇଲାର 4 ବର୍ଷ ପରେ ବି ଏ ଗାଁର କିଛି ଦୁର୍ନୀତିଖୋର ଲୋକ ମିଛରେ ଗୋଟେ ଅଭିଯୋଗ କରି ଏମାନଙ୍କର ଭତ୍ତା କାଟିଦେଇଛନ୍ତି। ଯଦି 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ଭତ୍ତା ନ ପାଇବେ, ଏ ସରକାରଙ୍କ ଯୋଜନା କାହା ପାଇଁ ଆଉ କ'ଣ ପାଇଁ? ମୁଁ ସରକାରଙ୍କୁ ନିବେଦନ କରୁଛି, ଏ 3 ବିଧବା ମହିଳାଙ୍କର ଭତ୍ତାକୁ ଅନୁଧ୍ୟାନ କରି ସରକାର କରିବା ପାଇଁ ଆପଣଙ୍କ ପାଖରେ ମୋର ଅନୁରୋଧ। ଏ ମାଆମାନେ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କ ନ୍ୟୁଜ୍ ମିଡ଼ିଆରେ ଦ୍ୱାରା, ସରକାର ତ ବହୁତ କିଛି ଗରିବମାନଙ୍କ ପାଇଁ ଯୋଜନା କରିଛନ୍ତି, ତ ଏମାନେ ବିଧବା ଭତ୍ତା ପାଉଥିଲେ, ତ କିଛି ଆମ ଗାଁର କୁଜି ଦଲାଲ ଏବଂ ୱାର୍ଡ଼ ମେମ୍ବର ମିଶି କମ୍ପ୍ଲେନ୍ ଦେଲେ ବିଡ଼ିଓଙ୍କ ପାଖରେ ଯେ ଏମାନେ ପେନସନ୍ ଧାରୀ, ତ କିଛି ପେପରରେ ଏମାନେ ଦେଖେଇଛନ୍ତି EPF ରୁ 1000 ଟଙ୍କା ମିଳୁଛି, ଆଉ ଗୋଟେ ପେପରରେ ଲେଖିକି ଦେଇଛନ୍ତି ପେନସନ୍ ଧାରୀ, ତ ଏଥିରୁ କେଉଁଟା ସତ କେଉଁଟା ମିଛ ବିଡ଼ିଓ ନିଜେ ଇନକ୍ୱାରି କଲେନି ନା କାହାକୁ ପଠେଇକି ପଚାରିଲେନି, ତାଙ୍କ ମନ ଇଚ୍ଛାରେ ସିଏ ଭତ୍ତାଟି କାଟିଦେଲେ, ବିଧବା ଭତ୍ତାଟି। କଲେକ୍ଟରଙ୍କୁ ଜଣେଇଲୁ, ମୁଖ୍ୟମନ୍ତ୍ରୀକୁ ଲେଟର କରିକି ଜଣେଇଲୁ, ସେଠିକୁ କିଛି ଆମକୁ ଫଳାଫଳ ମିଳିଲାନି। ତାପରେ ଲୋକାୟତରେ ଆମେ କେସ୍ କଲୁ, ବର୍ତ୍ତମାନ ଲୋକାୟତ ଜଜ୍ ସାର୍ କହିଛନ୍ତି EPF ରୁ ତୁମେ 1000 ଟଙ୍କା ପାଉଛ, ତେଣୁ ତୁମ ସବ୍ କଲେକ୍ଟର ଲେଖିକି ଦେଇଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, EPF ଟା କ'ଣ ତାଙ୍କ ପକେଟରୁ ଦେଉଥିଲେ? କେବେ ଏହି ଗରିବ ମାଆଙ୍କ ଦୁଃଖ ସରକାରଙ୍କ କାନରେ ପଡୁଛି, ଆଉ କେବେ ଏମାନଙ୍କୁ ତାଙ୍କର ହକ୍ ମିଳୁଛି ଦେଖିବାକୁ ବାକି ରହିଲା। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।